ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଉ 25 ଲକ୍ଷଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ଯେତିକି ମହିଳା ଆବେଦନ କରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିନାହିଁ। ପର୍ଯ୍ୟାୟକ୍ରମେ ଆକାଉଣ୍ଟକୁ ଟଙ୍କା ଯିବା ନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ପ୍ରାୟ 92 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି, କିନ୍ତୁ ଏବେ ସୁଦ୍ଧା 25 ଲକ୍ଷ ଆକାଉଣ୍ଟକୁ ହିଁ ଟଙ୍କା ଯାଇଛି। ତେବେ ବାକି ଆକାଉଣ୍ଟକୁ କେବେ ଟଙ୍କା ଆସିବ, ସେହି ନେଇ ମହିଳାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ମହିଳା ପାଇବେ ପ୍ରଥମ କିସ୍ତି। ଏହାକୁ ନେଇ ବୁଧବାର ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ଦିନ ମଧ୍ୟରେ ଆଉ କିଛି ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଟଙ୍କା ନିଶ୍ଚିତ ପାଇବେ। ପରବର୍ତ୍ତୀ ଖବର, ମାତ୍ର 11 ଟଙ୍କାରେ ପାଇବେ ଆଇଫୋନ୍। ଆଜିକାଲି ସମସ୍ତେ ଅନଲାଇନ୍ ସପିଂ କରିବାକୁ ବେଶ୍ ଭଲ ପାଆନ୍ତି। ଏହି ପରିପ୍ରେକ୍ଷୀରେ ଅନେକ ଇ କମର୍ସ କମ୍ପାନୀ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସ୍ପେଶାଲ ସେଲ୍ ଆୟୋଜନ କରିଛନ୍ତି। ପ୍ରତ୍ୟେକ ପର୍ବ ପାଇଁ ଆକର୍ଷଣୀୟ ଅଫର୍ ଘୋଷଣା କରାଯାଏ। ସେହିଭଳି ଫ୍ଲିପକାର୍ଟ କମ୍ପାନୀ ଆଇଫୋନ୍ 13ରେ ଏକ ଚମତ୍କାର ଅଫର୍ ଦେଇଛି। ମାତ୍ର 1 ଟଙ୍କାରେ ଆପଣ ଆଇଫୋନ୍ 13 ପାଇପାରିବେ। ପରବର୍ତ୍ତୀ ଖବର, 8 ଜିଲ୍ଲାକୁ ମୁହଁ ମୋଡ଼ିଲା ମୌସୁମୀ। କେଉଁଠି କାଚିଲା ତ କେଉଁଠି ଟିକେ ମନ ଉଣା କରିଦେଲା ମୌସୁମୀ। ଭାରତୀୟ କୃଷିର ଜୀବନରେଖା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର 8 ଜିଲ୍ଲାକୁ ମୁହଁ ମୋଡ଼ି ଦେଇଛି। ପୂର୍ବାପେକ୍ଷା ବର୍ଷା ନିଅଣ୍ଟିଆ ଜିଲ୍ଲା ସଂଖ୍ୟା କମିଥିଲେ ବି ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀରେ ନିଅଣ୍ଟିଆ ସ୍ଥିତି ଜାରି ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ 1ରୁ ସେପ୍ଟେମ୍ବର 25 ମଧ୍ୟରେ ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅପରପକ୍ଷରେ ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ସ୍ୱାଭାବିକ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ପରମାଣୁ ବୋମା ନେଇ ବଡ଼ ନିଷ୍ପତ୍ତି ନେଲେ ପୁଟିନ୍। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଏବେ ବି ବନ୍ଦ ହେବାର କିଛି ରାସ୍ତା ବାହାରି ପାରୁନି। ଏହାରି ଭିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରୁଷ ରାଷ୍ଟ୍ରପତି ପୁତିନ୍। ରୁଷିଆ ରାଷ୍ଟ୍ରପତି ପୁତିନ୍ ପଶ୍ଚିମ ଦେଶମାନଙ୍କୁ ଏକ ବଡ଼ ଚେତାବନୀ ଦେଇ କହିଛନ୍ତି। ତାଙ୍କ ବିବୃତ୍ତି ପରେ ସମଗ୍ର ବିଶ୍ୱରେ ଉତ୍ତେଜନା ଦେଖାଦେଇଛି। ୟୁକ୍ରେନ୍ର ବର୍ଦ୍ଧିତ ଆକ୍ରମଣ ସମ୍ପର୍କରେ ପୁଟିନ୍ ପାଶ୍ଚାତ୍ୟ ଦେଶମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ଯଦି ରୁଷିଆକୁ ପାରମ୍ପରିକ ମିସାଇଲ୍ ଦ୍ୱାରା ଆକ୍ରମଣ କରାଯାଏ, ତେବେ ଏହା ପରମାଣୁ ବୋମା ବ୍ୟବହାର କରିବ। ଯେକୌଣସି ଆଣବିକ ଶକ୍ତି ସାହାଯ୍ୟରେ ରୁଷିଆ ଉପରେ ହୋଇଥିବା ଆକ୍ରମଣକୁ ମିଳିତ ଆକ୍ରମଣ ଭାବରେ ବିବେଚନା କରାଯିବ। ରୁଷିଆର ଆଣବିକ ନୀତିରେ ପୁତିନଙ୍କ ଘୋଷଣା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ପ୍ରତିବାଦ କରିଛି। ଆମେରିକା ଏବଂ ବ୍ରିଟେନରେ ଚାଲିଥିବା ଆଲୋଚନାର ଜବାବରେ ୟୁକ୍ରେନକୁ ରୁଷିଆର ବିପଜ୍ଜନକ ପାଶ୍ଚାତ୍ୟ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ଅନୁମତି ଦିଆଯାଇଛି। ସୁରକ୍ଷା ପରିଷଦ ବୈଠକରେ ପୁତିନ ପରମାଣୁ ନୀତିରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ବିଶ୍ୱର ଦ୍ରୁତ ପରିବର୍ତ୍ତନ ଏବଂ ରୁଷିଆ ପ୍ରତି ବିପଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ ମାଧ୍ୟମରେ ମିଳିବ ମାସିକ 3000 ଟଙ୍କା। ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାର ଲାଭ ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଏକ ଲେବର କାର୍ଡ଼ଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ମାସିକ 3000 ପେନ୍ସନ୍ ପ୍ରଦାନ କରାଯାଏ, ଯାହାଫଳରେ କୌଣସି କାମ ନକରି ବୃଦ୍ଧାବସ୍ଥାରେ ଆରାମରେ ଜୀବନ ବିତାଇ ପାରିବେ। ଯଦିଓ ପ୍ରତି ମାସରେ 3000 ଟଙ୍କା କିଛି ଅଧିକ ନୁହେଁ, କିନ୍ତୁ ଏହା ସବୁଠୁ ବଡ଼ ସାହାଯ୍ୟ। ପରବର୍ତ୍ତୀ ଖବର, ପ୍ରଥମ ଜୀବନ ନେଲା ସୁସାଇଡ୍ ମେସିନ୍। ସୁଇଜରଲ୍ୟାଣ୍ଡରେ ଜଣେ 64 ବର୍ଷୀୟ ମହିଳା ସଡ଼କ ସୁସାଇଡ୍ ପଡ୍ ଜରିଆରେ ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ରିପୋର୍ଟ ଅନୁଯାୟୀ ଏହି ଆମେରିକୀୟ ମହିଳା ବିବାଦୀୟ ସଡ଼କ ପଡ୍ ଜରିଆରେ ଆତ୍ମହତ୍ୟା କରିଥିବାର ପ୍ରଥମ ବ୍ୟକ୍ତି। ଜର୍ମାନ ସୀମା ନିକଟ ଏକ ଜଙ୍ଗଲରେ ସ୍ଥାନୀୟ ସମୟ ଅପରାହ୍ନ 4ଟା ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, SBI ଗ୍ରାହକଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମୃତ ବୃଷ୍ଟି ନାମକ ଏକ ସ୍କିମ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନେ ବହୁତ ସୁଧ ପାଇବାକୁ ଯାଉଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆରମ୍ଭ ହୋଇଥିବା ଅମୃତ ବୃଷ୍ଟି ଯୋଜନାରେ 444 ଦିନର ଅବଧି ରହିବ। ଏହି ଯୋଜନାରେ ସାଧାରଣ ଗ୍ରାହକମାନେ 7 ପ୍ରତିଶତରୁ ଅଧିକ ସୁଧ ପାଇବେ। SBI ଅନୁଯାୟୀ ଅମୃତ ବୃଷ୍ଟି ଯୋଜନାରେ ବିନିଯୋଗ କରୁଥିବା ସାଧାରଣ ଗ୍ରାହକମାନେ 7.25 ପ୍ରତିଶତ ସୁଧ ପାଇବେ। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଷିକ ସୁଧ ହାର 7.75 ପ୍ରତିଶତ ହେବ। ପରବର୍ତ୍ତୀ ଖବର, ବିନା ATMରେ ଉଠିବ ଟଙ୍କା। SBI ATMରୁ ଟଙ୍କା ଉଠାଇବା ଲାଗି ଆଗକୁ ଆଉ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ କେବଳ ଏକ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ, ଯାହାଦ୍ୱାରା UPIକୁ ଉପଯୋଗ କରି ଅର୍ଥ ଉଠାଇ ହେବ। ତେବେ ବିନା ଡେବିଟ୍ କାର୍ଡ଼ରେ ଟଙ୍କା ଉଠାଇବାକୁ ହେଲେ ATMରେ ଆପଣଙ୍କୁ ଦୁଇଟି ବିକଳ୍ପ ମିଳିବ। ପ୍ରଥମଟି UPI ଓ ଦ୍ୱିତୀୟଟି ନଗଦ ଅର୍ଥ। ଆପଣ UPIରେ କ୍ଲିକ୍ କଲେ ସେଥିରେ କେତେକ ନଗଦ କ୍ୟାସ୍ ଦରକାର ମେସିନ୍ ପଚାରିବ। ସେଥିରେ ନିର୍ଦ୍ଦିଷ୍ଟ ଅର୍ଥ ପରିମାଣ ଏଣ୍ଟର କରିବା ପରେ ସ୍କ୍ରିନ୍ରେ QR code ଆସିବ। ଏହି QR କୋଡ଼୍କୁ ଫୋନ୍ରେ ଥିବା ଭୀମ୍, ପେଟିଏମ୍, ଗୁଗୁଲ୍ ପେ ଅଥବା ଫୋନ୍ପେ ଯେକୌଣସି ଆପ୍ରେ ସ୍କାନ୍ କରି ବ୍ୟାଙ୍କକୁ ଚିହ୍ନଟ କରି ପିନ୍ ଦେବାକୁ ପଡ଼ିବ। ଏହାପରେ ଗ୍ରାହକ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଜୁନିୟର କ୍ଲର୍କ ନିଯୁକ୍ତି। ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପାଇଁ ଏହି ନିଯୁକ୍ତି ବାହାରିଛି। ଅନଲାଇନ୍ ମୋଡ଼୍ରେ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 23 ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ସମୟ ସୀମା 10 ଅକ୍ଟୋବର ରଖାଯାଇଛି। ତେବେ www.odishapolice.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଅନରିଜର୍ଭ ପାଇଁ 7ଟି, SEBC ପାଇଁ 19ଟି, SC ପାଇଁ 88ଟି ଏବଂ ST ପାଇଁ 63ଟି ପୋଷ୍ଟ ରହିଛି। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ ବିଜେଡିର ସଭ୍ୟତା ସଂଗ୍ରହ। କୋଟିଏ ସଦସ୍ୟ ସଂଗ୍ରହ କରିବ ବିଜେଡି। ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବ ସଦସ୍ୟତା ସଂଗ୍ରହ ଅଭିଯାନ। ଘର ଘର ବୁଲି ସଦସ୍ୟ ସଂଗ୍ରହ କରିବେ ବିଜେଡି କର୍ମୀ। ସଦସ୍ୟତା ସଂଗ୍ରହ ପାଇଁ ବିଜେଡି ମଧ୍ୟ ଗତକାଲି ଗୋଟିଏ କମିଟି ଗଠନ କରିଛି। ଏହି କମିଟିରେ 22 ଜଣ ସଦସ୍ୟ ଥିବା ବେଳେ ଅତ୍ୟୁନ ସବ୍ୟସାଚୀ ନାୟକ ସଂଯୋଜକ ରହିଛନ୍ତି। ଏହି କମିଟି କିଭଳି ଭାବେ ତୃଣମୂଳ ସ୍ତରରୁ ସଦସ୍ୟ ସଂଗ୍ରହ କରିବ, ସେ ଅଭିଯାନ ଆରମ୍ଭ କରାଯାଇଛି। ସଦସ୍ୟତା ସଂଗ୍ରହ କମିଟି ମେମ୍ବର ତଥା ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ଆଜି ବି ଲୋକଙ୍କ ଆଶା, ବିଶ୍ୱାସ ଓ ଆସ୍ଥା ରହିଛି। ଲୋକେ ଜାଣିସାରିଲେଣି ଯେ ବିଜେପି ସରକାର କେବଳ ନବୀନ ବାବୁଙ୍କ ସରକାର ସମୟରେ ହୋଇଥିବା ଯୋଜନାରେ ରଙ୍ଗ ବୋଳୁଛି। ବିଜେଡିର ଏହି ରଣନୀତି ତାକୁ କେତେ ଫଳପ୍ରଦ କରିବ, ତାହା ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଖବର ସହିତ।